एपटे उपांत ओ आदिवासी बहुळ रायगडा जिल्ला रे एक प्रकार बिगिडी जायछि प्राथमिक शिक्षा व्यवस्था आमे कहुनु एहा आपणंकु देखाइबो ईटीव रही स्वतंत्र रिपोर्ट रे रायगडा सदर बडलुकुटी प्राथमिक स्कूल सीलिंग छाडी झडुछि छेलाय छेलाय लुहा छड़ तणु विपद संकुल स्कूल गृह रे नुहे मध्यान भोजन पाई उद्दिष्ट रोसे घरे पढुछन्ते छात्र छात्री तणु रोसे घरे एकाठी पढिबाकु बाध्य प्रथमरु पंचम श्रेणी जाय छात्र छात्री ଗୃହ ଖା ଖା ଏପଟେ ଅନ୍ଧାରୁଆ ରୋଷେଇଶାଳାରେ ଚାଲିଛି ପାଠ ପଢା ସ୍କୁଲ ଛାତ ଦୁର୍ବଳ ହୋଇ ଭାଙ୍ଗିଗଲାଣି ଏମିତିକି କୋଠାର ପିଲାର ବି ଦବିଗଲାଣି ଛୋଟ ଛୋଟ ପିଲାଙ୍କ ସୁରକ୍ଷା ଚିନ୍ତା କରି ଶିକ୍ଷକ ସ୍କୁଲ ରୋଷେଇ ଘରେ କରୁଛନ୍ତି ଶିକ୍ଷାଦାନ ଗୋଟିଏ ଅଣଓସାରିଆ କୋଠରୀରେ ପଢୁଛନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀ ଏ ଦୃଶ୍ୟ ହେଉଛି ରାୟଗଡ଼ା ସଦର ବ୍ଲକ ବଡ଼ଲୁକୁଟି ପ୍ରାଥମିକ ବିଦ୍ୟାଳୟର ବେହାଲ ସ୍ଥିତି ଅଭିଭାବକଙ୍କ ଅଭିଯୋଗ ଯେ ସରକାର ଏଠି ସଭିଏ ପଢିବା ସଭିଏ ବଢିବା ମନ୍ତ୍ରକୁ ଏକଦମ ସତ କରି ଦେଖାଇଛନ୍ତି ଭିତର ରୋଡ ଯାକ ସବୁ ବାହାର ପଡିଗଲେ ସାର୍ ସେ ଛାତ ଭିତରେ ପଶି ପିଲାମାନେ ପଢାଇବା ପାଇଁ ଟିକେ ଅସୁବିଧା ହେଇଯାଉଛି ଆଉ ସ୍କୁଲ ଥିଲା ବେଳକୁ 20-30 ପିଲା ବସିଥିଲେ ଏବେ କମରେ ବସିଛି ଗାଁର ପିଲାମାନେ ସମସ୍ତେ ପାଠ ପଢିବା ପାଇଁ ଚାହୁଁଛନ୍ତି କିନ୍ତୁ ହେଇପାରୁନାହିଁ କାହିଁକି ନା ସ୍କୁଲ ଅସୁବିଧା ଭାଙ୍ଗି ଯାଉଛି ତ ତେଣୁକରି କାଳେ କେତେବେଳେ କ'ଣ ହେଇଯିବ କିଛି ଜଣା ପଡ଼ିବ ନାହିଁ ସେଥିପାଇଁ ଆମକୁ ଗୋଟେ ସ୍କୁଲ ଦରକାର 1995ରୁ ଆରମ୍ଭ ହୋଇଥିବା ବଡ଼ଲୁକୁଟି ବିଦ୍ୟାଳୟରେ ବାର୍ଷିକ 30-40 ଜଣ ଛାତ୍ରଛାତ୍ରୀ ପଢିବାର ବ୍ୟବସ୍ଥା କରାଯାଇଥିଲା କିନ୍ତୁ ବିଦ୍ୟାଳୟର ଚରମ ଦୁଃସ୍ଥିତି ଯୋଗୁଁ ଛାତ୍ରଛାତ୍ରୀ ସଂଖ୍ୟା ଏବେ 11ରେ ପହଞ୍ଚିଲାଣି ସୂଚନା ଅନୁଯାୟୀ ରାୟଗଡ଼ା ଜିଲ୍ଲାରେ 70ରୁ ଅଧିକ ସ୍କୁଲ ଏଭଳି ବିପଦସଙ୍କୁଳ ଅବସ୍ଥାରେ ରହିଛି ଏ ସମ୍ପର୍କରେ କିନ୍ତୁ ଅଧିକାରୀ କହୁଛନ୍ତି ଆମ ପାଖରେ ଏ ସମ୍ପର୍କରେ କୌଣସି ଖବର ନାହିଁ ଆଉ ଗୋଟେ ଯଦି ସରକାରଙ୍କ ତରଫରୁ ଆମକୁ ସରକାରଙ୍କ ତରଫରୁ ଲେଖି ଦିଆହେଇଛି ସ୍କୁଲ ତରଫରୁ ଲେଖି ଦିଆହେଇଛି ସିଆର୍ସି ତରଫରୁ ଲେଖି ଦିଆହେଇଛି ସମସ୍ତଙ୍କୁ ଜଣେଇ ଦିଆଯାଇଛି କିନ୍ତୁ ଜାଗାର ଅଭାବ ଏଠି ସରକାରୀ ଜାଗା ଗାଁ ପାଖାପାଖି ଅଞ୍ଚଳରେ ପ୍ରାୟ ନାହିଁ ତେଣୁ ଗାଁ ପାଖରେ ଅଞ୍ଚଳ ନଥିବାରୁ ସ୍କୁଲ ରୁମ୍ ପାଇଁ ସ୍ୱତନ୍ତ୍ର ଜାଗା ଖୋଜା ଯାଇପାରୁନି କି ପାଠ ଆମର କୌଣସି ବିଦ୍ୟାଳୟ ଆଉ ଗୋଟେ ତିଆରି ହେଇପାରୁନି ତ ମୁଁ ତଥ୍ୟ ନେଇକି ଆମର 15ରୁ ପ୍ଲାନିଂ ପ୍ରୋସେସ୍ ଷ୍ଟାର୍ଟ ହେଉଛି ଚଳିତ ମାସ 15 ତାରିଖ ତ ଥିବ ଯଦି ଇନକ୍ଲୁଡ କରିବୁ ନଥିବ ଯଦି ବି ଆମେ ଗୋଟେ ସ୍ପଟ ଭିଜିଟ୍ କରିକି ତାକୁ ଇନକ୍ଲୁଡ କରିବୁ ଗତ 3 ବର୍ଷ ଧରି ବିଦ୍ୟାଳୟରେ ଛାତ୍ରଛାତ୍ରୀ ନାମଲେଖା ହ୍ରାସ ପାଇଛି ଏ ସମ୍ପର୍କରେ ଗ୍ରାମବାସୀ ବି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି କିନ୍ତୁ ସବୁ ଆପତ୍ତି ଅଭିଯୋଗର ଫଳ ଶୂନ ବୋଲି କହିଛନ୍ତି ବଡ଼ଲୁକୁଟି ବାସିନ୍ଦା ରାୟଗଡ଼ାରୁ ନିରଞ୍ଜନ ପାଲ ଇଟିଭି ନ୍ୟୁଜ୍